ଆପଣଙ୍କ ପରିଚୟଟା ଆଜ୍ଞା ମୋ ଦିଅନ୍ତୁ। ନାଁ ହେଉଛି ବିଜୟ କୁମାର ମହାନ୍ତି। ଆମର ଏଇ ଭୁବନେଶ୍ୱରର ଗୌରୀ ବିହାରର ଯେଉଁ ଆମର ଆବାସିକ ଆମେ ସବୁ ଅଛୁ ସେଇ ଏରିଆର ଗୌରୀ ବିହାର ଉନ୍ନୟନ ପରିଷଦର ମୁଁ ହେଉଛି ସଭାପତି। ଆଉ ମୁଁ ଅତୀତରେ ଷ୍ଟେଟ୍ ବ୍ୟାଙ୍କରୁ ରିଟାୟାର୍ଡ଼ କରିଛି। ଆଉ ମୁଁ ଆଉ ଗୋଟେ ଆମର ସଂସ୍ଥା ଅଛି ମୟୂର ଆର୍ଟ ସେଣ୍ଟର ବୋଲିକି ଛଉ ନୃତ୍ୟର ଗୋଟେ ଏସିଆର ସବୁଠୁ ବଡ଼ ବୃହତ ଅନୁଷ୍ଠାନ ମୟୂର ଆର୍ଟ ସେଣ୍ଟରର ସଭାପତି ଅଛି। ମୁଁ ଏହାକୁ ଲକ୍ଷ୍ୟ କରିଛି ଏବଂ ଦେଖିଛି ପଢ଼ିଛି ଯେ ଆପଣମାନେ ଯେଉଁ ଗତ 7-8 ଦିନ ହେଲେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି, ଏହା ବହୁତ ଆମକୁ ମର୍ମାହତ କରିଛି। ଆଉ ସେଇ ଆମ ଉନ୍ନୟନ ସଂସ୍ଥା ତରଫରୁ ମୁଁ ପ୍ରତିନିଧିତ୍ୱ କରି ଆସିଛି ଯେ ଆପଣମାନଙ୍କୁ ସମବେଦନା ଜଣାଇବା ପାଇଁ, ଆପଣମାନଙ୍କୁ ଆପଣଙ୍କ ପାଖରେ ରହିବା ପାଇଁ ଏବଂ ସରକାରଙ୍କର ଯେ ଦୃଷ୍ଟି ପଡ଼ୁ ସେଇ କଥା ମୁଁ ଆଶା କରୁଛି। ମୁଁ କଥା ପ୍ରସଙ୍ଗରେ ଭାଷଣ ମାଧ୍ୟମରେ ବି କହିଛି ଯେ ଡାକ୍ତରମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ଯେଉଁମାନେ କି ମୁଁ ନିଜେ ଅନୁଭବ କରିଛି ଯେ ଆପଣମାନେ ହିଁ ଏଇ ଯେଉଁ କରୋନା ସମୟରେ ଆପଣମାନେ ଜୀବନକୁ ବାଜି ଲଗେଇ ବହୁତ ପରିଶ୍ରମ କରିଛନ୍ତି, ବହୁତ ଲୋକଙ୍କୁ ମୃତ୍ୟୁରୁ ଉଦ୍ଧାର କରିଛନ୍ତି, ବଞ୍ଚେଇଛନ୍ତି। କିନ୍ତୁ ତେଣୁ ଆପଣମାନେ ଆଜି ପୁଣି ହଙ୍ଗର ଷ୍ଟ୍ରାଇକ୍ରେ ବସିବେ, ଏଇଟାକୁ ମୁଁ ମାନେ ଗ୍ରହଣ କରିପାରୁନି ବା ଆଦୌ ମୋତେ ଏଇଟା ଭଲ ଲାଗୁନି। ମୁଁ ଆଶା କରୁଛି ଆପଣଙ୍କର ଏଇ ଯେଉଁ ପ୍ରତିବାଦର ସ୍ୱର ସରକାରଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ଆପଣଙ୍କର ଦାବି ପୂରଣ କରନ୍ତୁ। ଧନ୍ୟବାଦ।